ଫେଲ୍ ମାରିଲା ମେଡ୍ ଇନ୍ ଚାଇନା ଭ୍ୟାକ୍ସିନ୍, ରକ୍ଷା କରିବ ଭାରତୀୟ ଭ୍ୟାକ୍ସିନ୍। ଭାରତରୁ ବ୍ରାଜିଲକୁ ଯିବ କରୋନା ଭ୍ୟାକ୍ସିନ୍, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରୁ ଦେବ ସୁରକ୍ଷା। ବ୍ରାଜିଲ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭାରତ ସରକାରଙ୍କୁ ଅନୁରୋଧ। ଚୀନର ସିନୋଭାକ୍ ପ୍ରଭାବଶାଳୀ ନୁହେଁ, ଭାରତରୁ 2 ମିଲିୟନ ଡୋଜ୍ ଯିବ ବ୍ରାଜିଲ। ବ୍ରାଜିଲକୁ ଭାରତରୁ ଯିବ କୋଭିଡ୍ ଭ୍ୟାକ୍ସିନ୍, ଭ୍ୟାକ୍ସିନ୍ ନେବାକୁ ବ୍ରାଜିଲରୁ ଆସି ବହୁ ଶୀଘ୍ର ପହଞ୍ଚିବ ଏୟାରବସ୍। ନିକଟରେ ବ୍ରାଜିଲରେ କରୋନା ସଂକ୍ରମଣର ସେକେଣ୍ଡ ଫେଜ୍ ଆରମ୍ଭ ହୋଇଥିବାରୁ ବ୍ରାଜିଲ ସରକାର ଜରୁରୀକାଳୀନ ପରିସ୍ଥିତିରେ ଭାରତରୁ ଭ୍ୟାକ୍ସିନ୍ ନେବା ପାଇଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। 15 ତାରିଖ ସନ୍ଧ୍ୟାରେ ବ୍ରାଜିଲରୁ ମୁମ୍ବାଇ ଅଭିମୁଖେ ଏୟାରବସ୍ ବାହାରୁଛି। ପୁନେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଭ୍ୟାକ୍ସିନ୍ ବ୍ରାଜିଲକୁ ପଠାଯିବ। ପ୍ରାୟ 2 ମିଲିୟନ ଡୋଜ୍ ବ୍ରାଜିଲକୁ ପଠାଯିବାର ପ୍ରସ୍ତୁତି କରାଯାଉଛି। ସୂଚନାଯୋଗ୍ୟ ଯେ ବ୍ରାଜିଲରେ ଚୀନ ପ୍ରସ୍ତୁତ ଭ୍ୟାକ୍ସିନ୍ ସିନୋଭାକ୍ ସଂକ୍ରମଣ ରୋକିବାରେ ପ୍ରଭାବଶାଳୀ ହୋଇପାରିନାହିଁ, ଏହା ମାତ୍ର 50% ପ୍ରଭାବ ଦେଖାଉଥିବାରୁ ଏହାର ବ୍ୟବହାର ନେଇ ବ୍ରାଜିଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଆହୁରି ଅନେକ ଉନ୍ନତ ଦେଶମାନଙ୍କରେ ମଧ୍ୟ ଚୀନ ମେଡ୍ ଭ୍ୟାକ୍ସିନ୍ ପ୍ରଭାବ ପକାଇବାରେ ଫେଲ୍ ମାରିଛି। ଏପରି ପରିସ୍ଥିତିରେ ବ୍ରାଜିଲରେ ପୁଣି ଫେରିଛି କରୋନାର ସେକେଣ୍ଡ ଫେଜ୍। ଦେଶରେ ସଂକ୍ରମଣର ପରିସ୍ଥିତିକୁ ଦେଖି ବ୍ରାଜିଲ ସରକାର ଭାରତରୁ ଭ୍ୟାକ୍ସିନ୍ ନେବା ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।